ओम नमः भगवते श्री पुरुषोत्तमाय बागार्थं विवसंप्रुक्तो बागार्थं प्रतिपत्तये जगतः पितरो वंदे पार्वती परमेश्वरो। दिव्य वाणीर दिव्य भव्य अगणा को स्वागत जनेला बेले सुंदर कथावस्तु आउ से कथावस्तु पाई प्रथमे आपण को सुनाउची दुई तीनोटी श्लोक। मंगलं भगवान विष्णु मंगलं गरुड़ध्वज मंगलं पुंडरीकाख्यो मंगलं मधुसूदन माधव माधव रक्षं माधव माधव हरि स्मरन्ति साधवा नित्यं सर्वकार्य सुमाधव। याकु कहू आमे मंगलाचरण। आ प्रत्येकटी कार्यर अयमारंभरे हुए तो ये मंगलाचरण करा जाए। एतद व्यतीत जेहेतु आमे उत्कलीय ओडिशार बसवास करुथिया लोक आमे गोटे कथा कहू आउ गोटे कथा साधारण कथारे सर्वमंगल जगन्नाथ ये मध्य गोटे मंगल वाक्य। जहाँ भी जोंठी करिबू भल थाऊ मंद थाऊ हानि थाऊ लाभ थाऊ आम जगन्नाथ अछंती आम जगन्नाथ होछंती मंगलमय देवता। तांका पाखरे अमंगल बोलिकर किछि शब्द नाही तांका भाषाकोशरे। तेणु सेइति पई तांको आमे सबु मंगलरे कार्यरे कला बेले तांकरी ना नेकर कले हुए तो सबु किछि मंगल। एतद व्यतीत तदेव लग्नं सुदिनं लक्ष्मीपतिं तें अंग्रे स्मरामि। ये होची कौन ना यार अर्थ भी ठीक सैया। तदेव लग्नं सुदिनं लक्ष्मीपति लक्ष्मीपति कहिले भगवान नारायण जो दिन जो समय जो निर्घंट धरी जहाँ कि समय को आह्वान कर सबू समय ऊर्धरे जेवा कार्य आरंभर अयमारंभर प्रथम भाग अग्रेस्मरामी लक्ष्मीपति अग्रेस्मरामी माने प्रथम रु से विष्णु को ध्यान करवाटा हूँ यार कथा। ये सबूर कथा कहार अर्थ हूँ या जीवन रे आमे जत्ते बेले जो काम करिबा को जाऊ प्रभु निर्देश रे सबु कार्य हुए तो हुए। भल काम करिबा को गला बेले मध्ये आमे प्रभुंकर स्मरण करू आउ जहाँ को हुए तो आमे कहू से काम गुड़िक हूँ कौन धरतु जनकर शुद्धि क्रिया याकु आमे आउ सेमिति जेमिति विवाहर को मंगलमय कर्म बोलिकरी भाभी थाउ बा अनुसोचना करी थाउ सेमिति हुए तो शुद्धि क्रियाटा को सही भली भावुनी। तर से भी प्रभुंर ना निहरी कराए जे प्रभु ये कार्यटा भी मंगल मंगल हो जाऊ सबु जगार प्रभु हूँ मंगलमय। आई जो मंगल बेला बा मंगल मुहूर्त काढ़ापी आम गोटे पंजिकार साज्य नौ आ पंजिकाटी हुए तो भारतीय निजस्व विद्या ज्योतिष विद्या साखाही था जोड़ाए बेला थाए गोटाए अमृत बेला गोटाए महेन्द्र बेला। से अमृत बेला और महेन्द्र बेला को नहीं आमे शुभ बेला स्थिर करू प्रकृत रे कौन अमृत बेला आ महेन्द्र बेला शुभ बेला स्थिर करते से बेला शुभ हुए ना आउ किछि ताते रही जाए से कथा को विचार करने को गला बेले आज हुए तो आपण मान आगे उपस्थापनार जो बाणी रही शुभ बेला केमिते आसे शुभ बेला देखंतु कहानी। दिनकर कथा जड़े बाबाजी सन्यासी जड़े निजे हुए तो संकल्प करते मुझे गोटे मंदिर प्रतिष्ठा करी बोली बा केतोटी मंदिर प्रतिष्ठा करी बोली एमती गोटे स्थान निरूपण करते जड़े भक्त तांकु हेतो दान सूत्र से स्थानटी देते आछ सहानुभूतिशील व्यक्ति मानंक पाखरु अर्थ संग्रह करी किछि भक्त मानंक पाखरु अर्थ संग्रह करी किछि बदान्य व्यक्ति पाखरु अर्थ संग्रह करी सुंदर भव्य दिव्य मंदिर टी तयारी कले। मंदिर टी तयारी करि सारला परे बाबाजी महाशय चिंता कले कले मंदिर टी प्रतिष्ठा करने को पड़ा और प्रतिष्ठा परे परे आउ गोटे काम आखिर जुटीगला। जो मंदिर प्रतिष्ठा करार पर्व आसला हे तो यही शीत दिन इंग्राजी मस डिसेम्बर मस मंदिर प्रतिष्ठा करेंगे बोलिक जाकि पहुँचले कौटी ना गणनाकार जो मैंने गणक थे ज्योतिष मैंने पाखे जा पहुँचले ज्योतिष मानक कहले मुझे गोटे मंदिर या आउ से मंदिर रे प्रभु अकर्म कर्मदायक मंगलमय भगवान शंकर प्रतिष्ठा करी लक्ष्मीनारायण को प्रतिष्ठा करी तेरु मोप गोटे शुभ बेला गोटे शुभ निर्घंट ठीक कर दियो आम तो ये काम करूना
ମନ୍ଦିର ହେଉ ବା ଘରଟିଏ ହେଉ, ଯାହା କିଛି ଆମେ ତିଆରି କରୁ, ତା'ର ଗୋଟେ ପ୍ରତିଷ୍ଠା କାର୍ଯ୍ୟ କରିବାକୁ ପଡ଼େ। ଆଉ ସେ ପ୍ରତିଷ୍ଠା କାର୍ଯ୍ୟ କରିବା ପାଇଁ ଆମେ ହୁଏତ ସେଇ ଗଣାକାରମାନଙ୍କର ଆଉ ଜ୍ୟୋତିଷମାନଙ୍କର ଦ୍ୱାରସ୍ଥ ହେଉ। ଶୁଭ ବେଳାଟିଏ, ଶୁଭ ନିର୍ଘଣ୍ଟଟିଏ ଠିକ୍ କରିବାକୁ ହେବ। ସମଗ୍ର ପରିବାରର ଶୁଭ ହେଉଥିବ, ସକଳ ମଙ୍ଗଳ ବିଧାନ ହେଉଥିବ, ବ୍ରାହ୍ମଣ ଗୋସାଇଙ୍କ ପାଖକୁ ଯାଇକରି ଆମେ ବେଳା ଠିକ୍ କରିକିରି ଆସୁ। ବାବାଜୀ ମଧ୍ୟ ଠିକ୍ ସେଇ ମାର୍ଗକୁ ଅନୁସରଣ କଲେ, କାହିଁକିନା ଇଏ ପରମ୍ପରାଗତ କଥା, ଇଏ ପରମ୍ପରାକୁ ଆମେ ଛାଡ଼ିପାରିବାନି। ଆମ ପରମ୍ପରା, ଆମ ସଂସ୍କୃତି ସବୁବେଳେ ମହାନ, ଆଉ ସେଇ ପରମ୍ପରାଗତ କଥା ବା ସେଇ ପରମ୍ପରାଗତ ସଂସ୍କୃତିକୁ ଯେହେତୁ ଆମେ ମାନି ନେଇଛେ, ତେଣୁ ତାକୁ ଛାଡ଼ିବାର ପ୍ରଶ୍ନ ଉଠୁନି। ବାବାଜୀ ବା କେମିତି ଛାଡ଼ନ୍ତେ? ତେଣୁ ଯାଇକରି ତଳେ ପଚାରିଲେ ଅନେକ ଜ୍ୟୋତିଷଙ୍କୁ ପରାମର୍ଶ କରିବାକୁ ପଡ଼ିଲା। କାହିଁକି ନା ପ୍ରଥମେ ଯାହାଙ୍କୁ ପରାମର୍ଶ କଲେ ସେ କହିଲେ, ଶୁଣନ୍ତୁ ମହାଭାଗ, ବର୍ତ୍ତମାନ ସମୟ ଠିକ୍ ନାହିଁ। ସୂର୍ଯ୍ୟ ଯେପର୍ଯ୍ୟନ୍ତ ଉତ୍ତରାୟଣ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ହୁଏତ ଆପଣ କୌଣସି ଶୁଭ କାର୍ଯ୍ୟ, ପ୍ରତିଷ୍ଠା କାର୍ଯ୍ୟ, ଦେବତା ପ୍ରତିଷ୍ଠା, ମାଙ୍ଗଳିକ କର୍ମ କରିପାରିବେନି। ବାବାଜୀ ମହାଭାଗ ବଡ଼ ଚିନ୍ତାରେ ପଡ଼ିଲେ, କ'ଣ କରିବେ କ'ଣ କରିବେ। ଏଇ ଚିନ୍ତା ଭିତରେ ଅନେକ ଲୋକଙ୍କୁ ଯାଇକରି ପରାମର୍ଶ କଲେ, ଅନେକ ଗଣକମାନଙ୍କୁ ପରାମର୍ଶ କଲେ। ପ୍ରାୟତଃ ସମସ୍ତଙ୍କର ମତ ମଧ୍ୟ ଠିକ୍ ସେଇ ସମାନ ରହିଲା। କେହି କହିଲେନି ଯେ ଆପଣଙ୍କର ଶୁଭବେଳା ଆସିଛି, ଶୁଭ ମୁହୂର୍ତ୍ତ ଆସିଛି, ଆପଣ ଏଇ ସମୟରେ ଯାଇକରି ମନ୍ଦିର ପ୍ରତିଷ୍ଠା କରିଦିଅନ୍ତୁ ବା ଦେବତା ପ୍ରତିଷ୍ଠା କରିଦିଅନ୍ତୁ ବୋଲି। ବଡ଼ ଚିନ୍ତାରେ ପଡ଼ିଲେ ବାବାଜୀ, କହିଲେ, ପ୍ରଭୁ, ତୁମକୁ ଆଶ୍ରା କରି, ତୁମରି କୃପାକୁ ଅବଲମ୍ବନ କରି, ତୁମରି କାର୍ଯ୍ୟ କରିବା ନିମିତ୍ତ ହୁଏତ ମୁଁ ଚିନ୍ତା କରିଥିଲି, ଆଉ ସବୁ କାର୍ଯ୍ୟ ସୁରୁଖୁରୁରେ ହେଇଗଲା। ଅଥଚ ଯେତେବେଳେ ଆପଣଙ୍କ ବିଗ୍ରହକୁ ପ୍ରତିଷ୍ଠା କରିବାକୁ ଯାଉଛି, ମୋ ହାତରେ ସମୟ ଅଳ୍ପ ଅଛି, ସମୟ କମ୍ ଅଛି, ଅନେକ ଗୁଡ଼ିଏ କାର୍ଯ୍ୟ ମୋ ଆଗରେ ପଡ଼ିଛି। ଆପଣ ତ ମୋତେ କହିଛନ୍ତି ଯେ କର୍ମ କରିବାରେ କେବେ ହେଳା କରିବୁନି, କର୍ମଯୋଗୀ ହେଇ ଜୀବନ ବଞ୍ଚିବୁ। ତେଣୁ ସେ କର୍ମ ଯଦି ଏ ଜାଗାକୁ ଛାଡ଼ି ଦେଇକି ସେଠିକି ଯାଉଛି, ଏଠି ନା ବିଗ୍ରହ ପ୍ରତିଷ୍ଠା ହୋଇପାରିବ, ନା ସେଠି ମୋ ମନ ସ୍ଥିର ରହିବ, ନା କର୍ମଟା ସେଠି ଠିକ୍ରେ ସମ୍ପାଦନ ହେବ। କେମିତି ଆପଣଙ୍କ ବିଗ୍ରହ ପ୍ରତିଷ୍ଠା ହେବ? ଆପଣ ତ ନିଜେ ସବୁକିଛି କରିପାରନ୍ତି। ହୁଏତ ସେଇଥିପାଇଁ ଆମର ଶ୍ରୀମଦ୍ ଭାଗବତରେ ଉତ୍କଳର ବ୍ୟାସ ଜଗନ୍ନାଥ ଦାସ ଓଡ଼ିଆ ଭାଷାରେ ଗୋଟେ ଆପ୍ତବାକ୍ୟ ଲେଖିଛନ୍ତି, କରି କରାଉ ଥାଏ ମୁହିଁ, ମୋବିନୁ ଆନ ଗତି ନାହିଁ। ପ୍ରଭୁ କୁଆଡ଼େ ତାଙ୍କ ନିଜ କାମକୁ ନିଜେ ସମ୍ପାଦିତ କରନ୍ତି, ଆଉ ଯାହା କିଛି କରାଯାଏ ସେସବୁ ତାଙ୍କରି ଦ୍ୱାରା ହିଁ ହୁଏ। ତେଣୁ ଏଇ ଚିନ୍ତା ଭିତରେ ସେଦିନ ବାବାଜୀଙ୍କ ରାତିରେ ଭଲ ନିଦ ହେଲାନି। ଶୋଇଲେ ସତ, କିନ୍ତୁ ସେ ଭାବୁଥାନ୍ତି କେମିତି ବିଗ୍ରହ ପ୍ରତିଷ୍ଠା ହେବ, କେଉଁଦିନ ସମୟ ମିଳିବ, ସତରେ କ'ଣ ଇଏ ସମୟ ନିର୍ଘଣ୍ଟରେ ପ୍ରଭୁଙ୍କ ବିଗ୍ରହଟା ପ୍ରତିଷ୍ଠା କଲେ କିଛି ଗୋଳମାଳ ହୋଇଯିବ। ଏହିସବୁ ଚିନ୍ତା ଚେତନା ମନ ଭିତରେ ଘାରୁଥାଏ। ଶୁଭକର୍ମ କରିବେ, କିନ୍ତୁ ଅଶୁଭ ଭାବନା ଗୁଡ଼ାକ କାହିଁକି ମନକୁ ଘାଣ୍ଟି ଗୋଳେଇ ଦେଉଥାଏ। ତାପରେ କ'ଣ ହେଲା ନା, ବାବାଜୀ ସିନା ସେଦିନ ରାତିରେ ଶୋଇପାରିଲେନି, ସକାଳୁ ସକାଳୁ ବାବାଜୀଙ୍କର ଜଣେ ମହାତ୍ମାଙ୍କ ସାଙ୍ଗରେ ଭେଟ ହେଲା। ତାଙ୍କ ଆଗରେ ମନର କଥାଟାକୁ ହୃଦୟ ଖୋଲା ଭାବରେ ପ୍ରକାଶ କରିଦେଲେ, କହିଲେ, ଆଜ୍ଞା ଶୁଣନ୍ତୁ, ଏଇଭଳି ଭାବରେ ଗୋଟେ ଭଲ ମନ୍ଦିରଟିଏ ପ୍ରତିଷ୍ଠା କରିଛି, ସୁନ୍ଦର ଭବ୍ୟ ଦିବ୍ୟ ମନ୍ଦିର ହୋଇଛି, ବିଗ୍ରହ ଆସିସାରିଛନ୍ତି, ମୁଁ ମନେ ମନେ ସ୍ଥିର କରିଦେଇଥିଲି ଯେ ଏଇ ଦିନ ମନ୍ଦିର ପ୍ରତିଷ୍ଠା କର୍ମ କରିବି ବୋଲି, କିନ୍ତୁ ଯେତେ ଜଣ ଜ୍ୟୋତିଷମାନଙ୍କ ପାଖକୁ ଗଲେଣି, ଗଣନାକାରମାନଙ୍କ ପାଖକୁ ଗଲେଣି, କେହି ହୁଏତ ମୋତେ ପରାମର୍ଶ ଦେଉନାହାନ୍ତି ଯେ ପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ହେବ ବୋଲି। ସେଇଥିପାଇଁ ମନଟା ଦୁଃଖ ଆଉ ଭାରାକ୍ରାନ୍ତ ଅବସ୍ଥାରେ ବୁଲୁଛି, କ'ଣ କରିବି କ'ଣ କରିବି। ଆପଣଙ୍କ ପାଖରେ ଯଦି କିଛି ଉପାୟ ଅଛି, ହେ ମହାତ୍ମା, ହେ ମହାଭାଗ, ମୋତେ ଉପାୟ ଟିକେ ବତେଇ ଦିଅନ୍ତୁ। ଏଇ ଚିନ୍ତା ଭିତରେ ଯେତେବେଳେ ତାଙ୍କ ଆଗରେ ମନ ଖୋଲିକିରି କଥାଟା ପ୍ରକାଶ କରିଛନ୍ତି, ମହାତ୍ମା ଜଣକ କ'ଣ ଭାବିଲେ କେଜାଣି, ଟିକେ ଉପରକୁ ଚାହିଁଲେ, ଟିକେ ତଳକୁ ଚାହିଁଲେ, ଏପାଖ ସେପାଖ ଦୁଇପାଖ ଚାହିଁଲେ, କହିଲେ, ଶୁଣନ୍ତୁ, ଆପଣ କର୍ମ କରିବେ କ'ଣ ନା ମନ୍ଦିର ପ୍ରତିଷ୍ଠା କରିବେ, ଠାକୁରଙ୍କ ବିଗ୍ରହ ପ୍ରତିଷ୍ଠା କରିବେ, ଏଇ କଥା ତ? କହିଲେ, ହଁ। କହିଲେ, ଶୁଣନ୍ତୁ, ଇଏ କଳିଯୁଗରେ ନାମ ହେଉଛି ସର୍ବୋତ୍କୃଷ୍ଟ। ନାମ ଜପ କରିବା ଦ୍ୱାରା ଇଏ କଳିଯୁଗରେ ସର୍ବମୋକ୍ଷ ହୋଇଥାଏ, ସର୍ବପାପ କ୍ଷୟ ଯାଏ। ତେଣୁ ଆପଣ ମୋ କଥା ମାନନ୍ତୁ, ଅହରାତ୍ର ନାମ ସଂକୀର୍ତ୍ତନ କରନ୍ତୁ, ଅହରାତ୍ର ନାମ ସଂକୀର୍ତ୍ତନ କରନ୍ତୁ, ଆଉ ସେହି ସମୟ ଭିତରେ ହୁଏତ ଆପଣଙ୍କର ଶୁଭବେଳା ଆସିବ, ଆଉ ସେହି ଶୁଭବେଳାରେ ଆପଣମାନେ ମନ୍ଦିର ପ୍ରତିଷ୍ଠା କରିପାରିବେ, କିଛି ଅସୁବିଧା ନାହିଁ।
ବୁଡ଼ି ଯାଉଥିବା ଲୋକ ହୁଏତ କୁଟାକ୍ଷକୁ ସାହା କରେ କାହିଁକି ନା ଭାବେ କାଳେ ସେ କୁଟାକ୍ଷତ ଜୀବନ ବଞ୍ଚାଇ ଦେବ କି। ଏଇ ଚିନ୍ତା ଭିତରେ ବାବାଜୀ ହୁଏତ ଥିଲେ କ'ଣ କରିବି ବୋଲି ନିଜ ଚିନ୍ତା ଥିଲା, ଚେତନା ଥିଲା, କିଛି ଉପାୟ ପାଉନଥିଲେ। ଯେତେବେଳେ ମହାତ୍ମା ମହାଭାଗ ଏଇ କଥାଟା କହିଦେଲେ, ବାବାଜୀ ଚିନ୍ତା କଲେ, କହିଲେ ଠିକ୍ ଅଛି, ଏତେ କାମ ହେଲାଣି, ଏତେ ଖର୍ଚ୍ଚ ହେଲାଣି, ଏଡ଼େ ସୁନ୍ଦର ମନ୍ଦିର ତିଆରି ହେଲାଣି, ଏତେ ବିଗ୍ରହ, ଏଡ଼େ ସୁନ୍ଦର ବିଗ୍ରହ ଆସିକିରି ପ୍ରଭୁଙ୍କର ରହିଲେଣି, ସବୁ ଯଜ୍ଞକର୍ମ ପାଇଁ ଆୟୋଜନ ସରିଲାଣି, ଗୋଟେ ନାମଯଜ୍ଞ ହେବ ତ, ହଉ। ସେଇ ଚିନ୍ତା ଚେତନା ଭିତରେ ନାମଯଜ୍ଞ ଚାଲିଲା। ବିଶ୍ୱାସ କରନ୍ତୁ ଆତ୍ମନ, ସେ ନାମଯଜ୍ଞର ପୂର୍ଣ୍ଣାହୁତି ପୂର୍ବ ପର୍ବ ପୂର୍ବରୁ ଯେଉଁ ଗଣନାକାରମାନେ କହିଥିଲେ ଯେ ବାବାଜୀ ଆପଣ ହୁଏତ ଏବେ କରିପାରିବେନି ବୋଲି, ସେମାନେ ପୁଣି ତାଙ୍କ ପାଞ୍ଜି ଖେଳେଇ ଗଣନା କରି ଏମିତି ଭାବରେ ଗୋଟେ ଦିନ ନିର୍ଘଣ୍ଟ ବାହାର କଲେ ଯେଉଁ ଦିନଟିକୁ ହୁଏତ ବାବାଜୀ ଖୋଜୁଥିଲେ। ଠିକ୍ ସେହିଦିନ ସେମାନେ କହିଲେ ଯେ ଆଜି ଯାହା କିଛି ହଉ ନ ହଉ, କିନ୍ତୁ ଦେବତା ବିଗ୍ରହ ପ୍ରତିଷ୍ଠା ହୋଇପାରିବ। ବାବାଜୀଙ୍କର ଆନନ୍ଦ କହିଲେ ନ ସରେ, କହିଲେ ପ୍ରଭୁ ସତରେ ତମେ ଶରଣାଗତ ବତ୍ସଳ, ତମ ପାଖରେ ମୁଁ ଶରଣ ନେଇଥିଲି, ମୋର ଲାଭ ରଖିବାର ଆଶା ନଥିଲା, ଲୋଭ ନଥିଲା, କେବଳ କେମିତି ତମେ ପ୍ରତିଷ୍ଠା ହେବ, କେମିତି ତମ ବିଗ୍ରହ ପ୍ରତିଷ୍ଠା ହେବ, ତମେ କେମିତି ପୂଜା ପାଇବ, ସେଇ ଚିନ୍ତା ଚେତନା ଭିତରେ ମନଟା ଖାଲି ଘାଣ୍ଟି ହେଉଥିଲା। ଆଉ ସେଦିନ କ'ଣ ସତରେ ସେ ମହାତ୍ମାଙ୍କୁ ତ ମୁଁ ଚିହ୍ନିନି, ମୁଁ ତ ଜାଣିନି, ଖାଲି ତାଙ୍କୁ ଦେଖିକିରି ପଚାରି ଦେଇଥିଲି ଯାହା, ତେଣୁ ଅନୁଭୂତିରେ କ'ଣ ତମେ ସତରେ ଆସିକିରି ସେ ମହାତ୍ମାଙ୍କ ରୂପରେ ମୋତେ ବତେଇ ଦେଲ। ଯେଉଁ ଗଣକମାନେ ମନା କରୁଥିଲେ ସେମାନେ ଆଜି ହଁ କରୁଛନ୍ତି। ପ୍ରକୃତରେ ପ୍ରଭୁ ତମେ ମଙ୍ଗଳମୟ, ତମ ପାଖରେ ଅମଙ୍ଗଳତାର ପ୍ରସରଣ ଥାଏ, ଶୁଭବେଳା, ମହେନ୍ଦ୍ର, ଅମୃତ ଏସବୁ ତୁମ ପାଖରେ କିଛି ନଥାଏ ପ୍ରଭୁ। ତୁମେ ଯେହେତୁ ମଙ୍ଗଳମୟ ବିଗ୍ରହ, ତେଣୁ ତୁମ ପ୍ରତିଷ୍ଠା, ତୁମର ନିଜର ନିଷ୍ଠା, କାଷ୍ଠା, ପରାକାଷ୍ଠା ସବୁ ତୁମେ ନିଜେ ହିଁ କରିପାର। ଯେଉଁ କଥା ହୁଏତ ଭାଗବତର ଆପ୍ତବାଣୀ, କରି କରାଉ ଥାଏ ମୁହିଁ, ମୋ ବିନୁ ଆନଗତି ନାହିଁ, ଏକଥା ସହଜରେ ପ୍ରମାଣିତ। ତେଣୁ ପ୍ରଭୁ ଆପଣଙ୍କର ବିଗ୍ରହ ପ୍ରତିଷ୍ଠାର ଖୁସି ଆଜି ହୁଏତ ମୋ ମନକୁ ଆନନ୍ଦିତ କରୁଛି। ଏତେ ସବୁ କହିସାରିଲା ପରେ ବିଗ୍ରହ ପ୍ରତିଷ୍ଠା ହେଲା, ଯଜ୍ଞକର୍ମ ହେଲା, ପ୍ରଭୁ ମନ୍ଦିର ଭିତରେ ବସିଲେ, ପୂଜାର୍ଚ୍ଚନା ଚାଲିଲା। କହିବାର କଥା ହେଉଛି ଆତ୍ମନ, ଏଇ ଯେଉଁ ଦିବ୍ୟ ଚେତନା, ଯେଉଁ ଦିବ୍ୟ ବାଣୀ, ପ୍ରଭୁଙ୍କର କର୍ମ କରିବା ପାଇଁ ଆପଣମାନେ ସଂସାରକୁ ପ୍ରେରିତ ହୋଇକରି ଆସିଛନ୍ତି, ତେଣୁ ତାଙ୍କ କର୍ମ କରିବାକୁ ଗଲାବେଳେ ହୁଏତ ଅନେକ ଲୋକ ଅନେକ ଭ୍ରାନ୍ତି ବିଭ୍ରାନ୍ତିରେ ଆପଣଙ୍କୁ ବାଟବଣା କରେଇପାରନ୍ତି। କିନ୍ତୁ ମନ ଭିତରେ ଗୋଟାଏ ନିଷ୍ଠା ରଖନ୍ତୁ, ଗୋଟାଏ ଏକାଗ୍ରତା ରଖନ୍ତୁ। ସାଧୁଙ୍କ ମନରେ ସେ ନିଷ୍ଠା ଥିଲା, ଏକାଗ୍ରତା ଥିଲା ଯେ ମୁଁ ମନ୍ଦିରର ବିଗ୍ରହ ପ୍ରତିଷ୍ଠା କରେଇବି, ଏଇ ତିଥି ମୁଁ ସ୍ଥିର କରିଛି, ଏଇ ବାର ମୁଁ ସ୍ଥିର କରିଛି, ଏଇ ଲଗ୍ନ ମୁଁ ସ୍ଥିର କରିଛି, ପ୍ରଭୁ ତ ହୁଏତ ମୋତେ ଅଦୃଶ୍ୟ ଇଙ୍ଗିତରେ ମୋତେ ଏହା ଜଣେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ମୁଁ କରିଦେବି। ସେଇ ନିଷ୍ଠା ଆଉ ଏକାଗ୍ରତା ହିଁ ତାଙ୍କୁ ସେ ଅଶୁଭ ବେଳାକୁ ଶୁଭ ବେଳାରେ ପରିଣତ କରେଇଲା। ତେଣୁ ଆପଣମାନଙ୍କ ଜୀବନରେ ଯଦି ପ୍ରଭୁ ପ୍ରୀତିରେ ନିଷ୍ଠା ଥାଏ, ଏକାଗ୍ରତା ଥାଏ, ଏବଂ ଯେକୌଣସି କର୍ମ କରିବାକୁ ଯାଆନ୍ତି ତାକୁ ଯଦି ନିଷ୍ଠା ଆଉ ଏକାଗ୍ରତାର ସହିତ କରନ୍ତି, ନିଶ୍ଚିତ ସଫଳ ହେବେ। ଏ ହେଉଛି ଆଜିର ଆପ୍ତ ଦିବ୍ୟବାଣୀ, ସମୟର ଇଙ୍ଗିତ। ଦିବ୍ୟବାଣୀକୁ ସାରିବାକୁ ପଡ଼ିବ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ।